ଆପଣ ମୋତେ ହଉ ବା ଅନ୍ୟମାନଙ୍କୁ ହଉ ଅନେକ ଥର କହିଥିବାର ଶୁଣିଥିବେ ଯେ ଗୋଟେ ମଣିଷ ଆମ ପାଖରେ ଥିଲା ସମୟରେ, ଆମ ସହିତ ଥିଲା ସମୟରେ ଆମେ ତା'ର ମୂଲ୍ୟ ବୁଝିପାରୁନା, ଆମେ ସେ ମଣିଷଟିକୁ ପ୍ରାୟୋରିଟି ଦେଉନା। ଅନେକ ସମୟରେ ଏମିତି ହୁଏ, କିନ୍ତୁ ଯେତେବେଳେ ସେ ମଣିଷଟି ଆମ ପାଖରୁ ଚାଲିଯାଏ ବା ଆମକୁ ଛାଡ଼ିଦିଏ, ଆମଠୁ ଦୂରେଇ ଯାଏ, ସେତେବେଳେ ତା ମୂଲ୍ୟ ଠିକ୍ ବୁଝା ପଡ଼େ ନା କ'ଣ? ଓ ଏଇଟା ଏକଦମ ସତ କଥା। ଆପଣଙ୍କ ସହିତ କେବେ ଏମିତି ଘଟିଛି କି ମୋତେ ଆଜି କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ମୁଁ ଆପଣଙ୍କର ଆର୍ଯ୍ୟ ମଧୁ ସଣ୍ଡେ ଟାଇମ୍ରେ ଏମିତି କିଛି କଥାକୁ ନେଇକି ଗୋଟେ ସୁନ୍ଦର କାହାଣୀ ଆଣିଛି, ତ ବିଲକୁଲ ବି ସମୟ ନଷ୍ଟ ନ କରିକି ଆରମ୍ଭ କରିବା। ସେଦିନ ଘଣ୍ଟାରେ ସକାଳ 7 ବାଜିବା ସହିତ ଆଲାରାମ୍ ବି ବାଜି ଉଠିଲା। ମନୋଜ ଉଠିକି ଆଲାରାମ୍କୁ ଅଫ୍ କଲା, ଆଉ ତା ୱାଇଫ୍ ନିଶା ଯିଏକି ତା ସାଇଡ଼୍ରେ ହିଁ ଶୋଇଥିଲା ତାକୁ କହିଲା, ଉଠ ନିଶା, ସକାଳ ହେଲାଣି, ଆଉ ଗଲ ଗୋଟେ କପ୍ ଚା ବନେଇକି ଆଣିଲ। 2-3 ମିନିଟ୍ ପରେ ମନୋଜ ରିଅଲାଇଜ୍ କଲା ଯେ ନିଶା ସେ ପର୍ଯ୍ୟନ୍ତ ଉଠିନି, ତ ମନୋଜ ଟିକେ ଚିଡ଼ିଗଲା ଆଉ ନିଶାକୁ କହିଲା, ସକାଳ 7 ପରେ ହେଲାଣି ପରା, ଆଉ କେତେ ଶୋଇବ ତମେ? ଆଉ ତୁ ପରା କହିଲି ଯାଇକି ଗୋଟେ କପ୍ ଚା ବନେଇକି ଆଣ ବୋଲି, ମାନେ ଭଗବାନଙ୍କୁ ଜଣା ତମେ ଆଜିକାଲି ଏତେ ଅଳସୁଆ କାହିଁକି ହେଇଯାଉଛ। ମନୋଜର ଏତେ କଥା କହିସାରିଲା ପରେ ବି ନିଶା ପାଖରୁ ଉଙ୍କି ଚୁଁ କିଛି ଶୁଭୁନଥିଲା, ଯେଉଁଟାକି ମନୋଜକୁ ଟିକେ ୱିୟର୍ଡ ଲାଗିଲା। ଆଉ ମନୋଜ ଯେତେବେଳେ ନିଶା ପଟ ବେଡ଼୍କୁ ଯାଇକି ବା ସେପଟ ସାଇଡ଼୍କୁ ଯାଇକି ନିଶାକୁ ଉଠାଇବାକୁ ଚେଷ୍ଟା କଲା, ସେ ରିଅଲାଇଜ୍ କଲା ଦ୍ୟାଟ୍ ନିଶା ଆଉ ଏ ଦୁନିଆରେ ନାହିଁ। ସେ ସବୁଦିନ ପାଇଁ ଏ ଦୁନିଆକୁ ମନୋଜକୁ ଛାଡ଼ିକି ଚାଲିଯାଇଥିଲା। ମନୋଜର ବିଶ୍ୱାସ ହେଉନଥିଲା, ସେ ବୁଝିପାରୁନଥିଲା ଯେ ହଠାତ୍ ଏତିକି ଟିକେ ସମୟ ଭିତରେ କ'ଣ ସବୁ ଘଟିଗଲା। ଧୀରେ ଧୀରେ ସବୁ ରିଲେଟିଭ୍ସମାନେ ଜାଣିଲେ, ସମସ୍ତେ ନିଶାର ଶେଷ ଦର୍ଶନ ପାଇଁ ଆସିଲେ, ଆଉ ସମସ୍ତଙ୍କ ପ୍ରେଜେନ୍ସରେ ହିଁ ନିଶାର ସବୁ କର୍ମ ବି ସରିଗଲା। ଯେତେବେଳେ ସବୁ ରିଲେଟିଭ୍ ସବୁ ବନ୍ଧୁବାନ୍ଧବ ଚାଲିଗଲେ ଆଉ ମନୋଜ ଟିକେ ଏକୁଟିଆରେ ବସିଲା, ସେ ନିଜକୁ କଣ୍ଟ୍ରୋଲ କରିପାରିଲାନି। ଏ କଥା ରିଅଲାଇଜ୍ କରିକି ଯେ ତା ନିଶା ଆଉ ଏ ଦୁନିଆରେ ନାହିଁ, ଆଉ କେବେ ବି ସେ ନିଶାକୁ ଫେରି ପାଇବନି। ନିଶା ଯେତେବେଳେ ଥିଲା ସେ ନିଶାର ମୂଲ୍ୟକୁ ବୁଝିପାରୁନଥିଲା, ନିଶାକୁ ସମୟ ଦେଇନଥିଲା, ତା ସହିତ ଟିକେ ଭଲ ବ୍ୟବହାର ବି କରିନଥିଲା। କିନ୍ତୁ ସେଇ ନିଶା ଏତେ ସବୁ ପରେ ବି ପ୍ରତି ମୁହୂର୍ତ୍ତରେ ହସି ହସି ମନୋଜର ଯତ୍ନ ନେଇଥିଲା, ଆଉ ମନୋଜ ନିଜର ପ୍ରତିଟି ଭୁଲକୁ ବୁଝିପାରି ନିଜ ପ୍ରତିଟି ଭୁଲକୁ ରିଅଲାଇଜ୍ କରିକି କାନ୍ଦି କାନ୍ଦି ଚିଲେଇ ଚିଲେଇ କହୁଥିଲା, ପ୍ଲିଜ୍ ନିଶା, ବସ୍ ଥରୁଟି ଫେରିଆସ, ମୁଁ ମୋର ସବୁ ଭୁଲକୁ ବୁଝିସାରିଛି ଆଉ ମୁଁ ମୋର ସବୁ ଭୁଲକୁ ଠିକ୍ କରିଦେବି, ତୁମେ ବସ୍ ଥରୁଟି ଫେରିଆସ, ମୋତେ ଥରୁଟି କ୍ଷମା କରିଦିଅ, ପ୍ଲିଜ୍ ନିଶା, ବସ୍ ଥରୁଟି ଫେରିଆସ। ଆଉ ଏଇ ସମୟରେ ମନୋଜକୁ ଫିଲ୍ ହେଲା ଯେମିତି ତା କାନ୍ଧ ଉପରେ ହାତ ରଖିକି ତାକୁ କେହି ଡାକୁଛି, ଆଉ ମନୋଜର ଆଖି ଖୋଲିଲା ପରେ ସେ ଦେଖିଲା ତା ସାମ୍ନାରେ ଅଛି ନିଶା, ଯିଏକି ଏକଦମ ଟେନସନ୍ ଦେଖାଯାଉଥିଲା, ଟେନସନ୍ରେ ସେ ମନୋଜକୁ ହଲଉଥିଲା, ତାକୁ ଡାକୁଥିଲା। ଆଉ ମନୋଜ ରିଅଲାଇଜ୍ କଲା ଯେ ଯାହା ବି ସବୁ ଟିକେ ପୂର୍ବରୁ ତାକୁ ଫିଲ୍ ହେଉଥିଲା ବା ଯାହା ବି ସବୁ ଟିକେ ପୂର୍ବରୁ ଘଟିଗଲା ସେସବୁ ତା ସ୍ୱପ୍ନରେ ଘଟୁଥିଲା, ମାନେ ମନୋଜ ସ୍ୱପ୍ନ ଦେଖୁଥିଲା। ନିଶାକୁ ସାମ୍ନାରେ ଦେଖିକି ମନୋଜ ତାକୁ ଜୋର୍ରେ ହକ୍ କରିନେଲା, ଆଉ ନିଜର ସବୁ ଭୁଲ ପାଇଁକି ନିଶାକୁ ବାର ବାର କ୍ଷମା ମାଗୁଥିଲା। ସୋ ସମୟ ଥାଉ ଥାଉ ମନୋଜ ତ ତା ଭୁଲକୁ ବୁଝିନେଲା, ସମୟ ଥାଉ ଥାଉ ମନୋଜ ୟୁନୋ ଗୋଟେ ଛୋଟ ସ୍ୱପ୍ନ ତାକୁ ସବୁକିଛି ରିଅଲାଇଜ୍ କରିନେଲା। ଆପଣ କାହିଁକି ଲେଟ୍ କରୁଛନ୍ତି? ଡେରି କରିବେ ଯଦି ସେ ମଣିଷଟି ଆଉ ପାଖରେ ନଥିବ ସେତେବେଳେ ଆଉ ରିଗ୍ରେଟ୍ କରିବେନି। ଆଶା କରୁଛି ଆଜିର କାହାଣୀ ଆପଣ ସମସ୍ତଙ୍କର ମନକୁ ଛୁଇଁଥିବ, ବୁଝିପାରିଥିବେ କ'ଣ କହିବାକୁ ଚାହୁଁଛି ମୁଁ କାହାଣୀ ମାଧ୍ୟମରେ। ଆଉ ନିହାତି ଭାବରେ ସମସ୍ତଙ୍କୁ କହିବି, ଏବେ ସିଦ୍ଧାର୍ଥ ଏଫ୍ଏମ୍ ଗୋଟେ ନୂଆ ରୂପରେ ନୂଆ ରଙ୍ଗରେ ଆସିସାରିଛି ଅଲରେଡି, ମାନେ ଓଡ଼ିଆ ଗୀତର ମଜା ନେଉଥିଲେ, ଏବେ ଓଡ଼ିଆ ସହିତ ହିନ୍ଦୀ ଗୀତର ବି ମଜା ଆପଣମାନେ ନେଇପାରିବେ ସିଦ୍ଧାର୍ଥ ଏଫ୍ଏମ୍ରେ। ସୋ ଏଭ୍ରିୱାନ୍ ପ୍ୟାର ସେ ବଜାଓ 91.9 ସିଦ୍ଧାର୍ଥ ଏଫ୍ଏମ୍, ମଜା ହିଁ ମଜା। ନମସ୍କାର।